ବାପା, ଦୁନିଆର ଶାନ୍ତି ବୋଲି ଜିନିଷ କଣ ଆଉ ଶାନ୍ତି କାହାକୁ କୁହନ୍ତି? ଆଚ୍ଛା, ଶାନ୍ତି କାହାକୁ କହନ୍ତି? ଶାନ୍ତି ଗୋଟେ ଅପୂର୍ବ ଜିନିଷ। ଶାନ୍ତି କୋଉ ରଜା ଘର ଝିଅ ନୁହେଁ କି ଶାନ୍ତି କୋଉ ହୀରା ପରି ରତ୍ନ ନୁହେଁ। ଶାନ୍ତି କଣ ନା, ଶାନ୍ତି ଯୋଉଠି ଅଳ୍ପରେ ସନ୍ତୁଷ୍ଟ ହେଇଯାନ୍ତି, ସେଇଠି ଶାନ୍ତି ଥାଏ। ଆମର ଯେତିକି ଅଛି, ଆମେ ସେତିକି ବାଣ୍ଟ କରି ଖାଇଦବା, ସେଇଠି ଶାନ୍ତି ଥାଏ। ଶାନ୍ତି କଣ ନା, ଆମର ବାଇକଟେ ଅଛି, ଆମେ ବାଇକରେ ଶାନ୍ତି ହେଇଯିବା, ଆମେ କାରକୁ ଦେଖିକି ଲୋଭ କରିବାନି, ବୁଝିଲୁ? ଆମ ଘରେ 500 ଅଛି, ଆମେ ସେ 500ରେ ଆଡଜଷ୍ଟ କରିଦବା, ତା 10,000କୁ ଲୋଭ କରିବାନି, ବୁଝିଲୁ? ଆମେ ଆଜି ଆଣ୍ଡ୍ରଏଡ ଫୋନଟେ ଧରୁଛନ୍ତି, ତାର ଆଇଫୋନଟେ, ଆମେ ତା ଫୋନଟାକୁ ଦେଖିକି ଜଳିବା, ସେଇଟାକୁ ଶାନ୍ତି କୁହାଯିବନି। ଶାନ୍ତି କାହାକୁ କୁହାଯାଏ? ଆମର ଯେତିକି ଅଛି, ସେତିକିରେ ଆମେ ଆଡଜଷ୍ଟ କରିଦେବା, ସନ୍ତୁଷ୍ଟ। ଅଳ୍ପରେ ଯୋଉଦିନ ସନ୍ତୁଷ୍ଟ ହେଇଯିବ, ସେଦିନ ଶାନ୍ତି ଆପେ ଆପେ ଆସିଯିବ। ଏହାକୁ କୁହାଯାଏ ଶାନ୍ତି। ଅଶାନ୍ତି କଣ ନା, ତାର ଆଇଫୋନଟେ ଅଛି, ମୁଁ ଏ ଗୋଟେ ଶସ୍ତା ଫୋନ, ଆଣ୍ଡ୍ରଏଡ ଫୋନଟେ ଧରିଛି, ମତେ ଭଲ ଲାଗୁନି, ମୋର ଆଇଫୋନ ଦରକାର। ହଁ, ଆମର ବାଇକଟେ ଅଛି ନା, ବାପା, ଆମର ବାଇକ ମୁଁ ଯିବିନି, ଆମର ଗୋଟେ କାର କିଣ, ସେଇଠି ଅଶାନ୍ତି ସୃଷ୍ଟି ହୁଏ। ବାପା, ତାଙ୍କର ଦି ମହଲା କୋଠା, ଆମର କାହିଁକି ନାହିଁ? ବୁଝିଲୁ? ଅନ୍ୟକୁ ଦେଖିକି ଜଳିବା ହଉଛି ଅଶାନ୍ତି। ଅନ୍ୟ ଧନ ସମ୍ପତ୍ତିକି ଲୋଭ କରିବା ବା ତାର ଅଛି, ମୋର କାହିଁକି ନୁହେଁ, ସେଠି ଅଶାନ୍ତି ସୃଷ୍ଟି ହୁଏ, ବୁଝିଲୁ? ଶାନ୍ତି ଯୋଉଠି ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି, ସେଇଠି ଶାନ୍ତି ଆପେ ଆପେ ଆସିଯାଏ, ସମସ୍ତେ ଜାଣିପାରନ୍ତି। ଏଇଆକୁ ଶାନ୍ତି ବୋଲି କହନ୍ତି, ବୁଝିଲୁ? ଶାନ୍ତି କୋଉ ହୀରା ପରି ରତ୍ନ ନୁହେଁ କି କୋଉ ରଜା ଘର ଝିଅ ନୁହେଁ କି କୋଉ ଅପୂର୍ବ ଜିନିଷ ନୁହେଁ। ଶାନ୍ତି ନିଜ ପାଖରେ ଅଛି। ଯୋଉଦିନ ଅଳ୍ପରେ ସନ୍ତୁଷ୍ଟ ହେଇଯିବା, ସେଇଦିନ ଆପେ ଆପେ ମନ ଶାନ୍ତି ହେଇଯିବ, ବୁଝିଲୁ?